Hi friends, welcome to San Study. Friend, ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସରେ ବହୁତ ଭଲ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ଆପଣ ଯଦି କେବଳ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏହାର ଦରମା ଦେଖନ୍ତୁ, ବହୁତ ଭଲ ଦରମା ରହୁଛି। 10,000 ଏହାର ଦରମା ରହୁଛି। ଆଣ୍ଡ ନେକ୍ସଟ ବଢ଼ି ବଢ଼ି ମଧ୍ୟ ଚାଲିବ। ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଅଧାରୁ ସ୍କିପ୍ କରିଦିଅନ୍ତି, ତାହେଲେ ଆପଣ ଇନଫର୍ମେସନ୍ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ ନାହିଁ। ଏହାର ଆପ୍ଲିକେସନ୍ ମୋଡ଼୍ ଏବଂ ଲାଷ୍ଟ ଡେଟ୍ ଏବଂ ସ୍ୟାଲେରୀ ଡିଟେଲ୍ସ ମୁଁ ଭିଡ଼ିଓରେ କହିବି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାହା ମଧ୍ୟ କହିବି। ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? Office of the Collectorate, Government of Odisha ତରଫରୁ ଏ ଭ୍ୟାକେନ୍ସି ଆସିଛି। Who can apply? ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। କୌଣସି ଅସୁବିଧା ନାହିଁ, ମେଲ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ କ'ଣ ରହିଛି? Assistant teacher, mobility teacher, music teacher and craft teacher and PET ତରଫରୁ ଭ୍ୟାକେନ୍ସି ଅଛି। ଏହି ଭ୍ୟାକେନ୍ସି ଆପଣଙ୍କର ରହିଛି। ଆପଣ ଯାହା ଚାହିଁଲେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, କେବଳ ଅଫଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ହିଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫାଷ୍ଟ ଡେଟ୍ ଦେଖନ୍ତୁ, 19 ନଭେମ୍ବରରୁ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଜବ୍ ଲୋକେସନ୍ କ'ଣ ରହିଛି? ଜବ୍ ଲୋକେସନ୍ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଥିପାଇଁ ଆପଣଙ୍କୁ କୌଣସି ଫି ମଧ୍ୟ ଦେବାକୁ ପଡ଼ିବନି। ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ, ଫ୍ରିରେ। ଆଣ୍ଡ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର୍ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି +2 ସହିତ ଡିପ୍ଲୋମା କିମ୍ବା ଇନସନ୍ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ, 5200ରୁ 20,200 ମଧ୍ୟରେ ରହୁଛି। ଆଣ୍ଡ ମନ୍ଥଲି ପେମେଣ୍ଟ ଆପଣଙ୍କ 10,000 ଟଙ୍କା ରହୁଛି। ଆଣ୍ଡ ନେକ୍ସଟ ଦେଖନ୍ତୁ, ମୋବିଲିଟି ଟିଚର୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆପଣ +2 ଏବଂ ଡିପ୍ଲୋମା କରିଥିଲେ, ଇନ୍ ମୋବିଲିଟି କରିଥିଲେ, ଆପଣ ଏହାକୁ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ, 5200ରୁ 20,200 ମଧ୍ୟରେ ହେବ। ମନ୍ଥଲି ପେମେଣ୍ଟ ଆପଣ 9000 ଟଙ୍କା ପେମେଣ୍ଟ ଆପଣଙ୍କର ରହୁଛି। ଆଣ୍ଡ ମ୍ୟୁଜିକ୍ ଟିଚର୍ ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି। ଆପଣ ଯଦି ଦଶମ ସହିତ music from recognised university ଦ୍ୱାରା ଆପଣ ଏହି ମ୍ୟୁଜିକ୍ କୋର୍ସ କରିଥିବେ କୌଣସି ୟୁନିଭର୍ସିଟି ଦ୍ୱାରା, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ, ସେମ୍ 9000 ଟଙ୍କା ଏହାର ସାଲେରୀ ମଧ୍ୟ ରହିଛି। ଆଣ୍ଡ କ୍ରାଫ୍ଟ ଟିଚର୍ ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି। ଆପଣ ଯଦି 10th ସହିତ ITI କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କ 9000 ଟଙ୍କା ସାଲେରୀ ରହୁଛି। ଆସ୍ତେ ଆସ୍ତେ ଆପଣଙ୍କର ସାଲେରୀ ଇନକ୍ରିଜ୍ ହେବ, କିନ୍ତୁ ଷ୍ଟାର୍ଟିଂଟା ଆପଣଙ୍କ 9000 ହିଁ ରହିବ। ଆଣ୍ଡ ପିଇଟି ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। +2 ସହିତ ଆପଣ ଯଦି CPEd କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ପିଇଟି ପାଇଁ ସାଲେରୀ ଦେଖନ୍ତୁ, 9250 ଟଙ୍କା ଏହାର ସାଲେରୀ ରହିଛି ଏବଂ ଏହି ସାଲେରୀ ମଧ୍ୟ ଇନକ୍ରିଜ୍ ହେବ। ଆଣ୍ଡ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର୍ ଏଥିରେ ମେନସନ୍ ନାହିଁ, କିନ୍ତୁ ଆଡ୍ରେସ୍ ଦେଖନ୍ତୁ, ଦି ସେକ୍ରେଟାରିଏଟ୍, ବନବାସୀ ସେବା ସମିତି, at post Baliguda, district Kandhamal, pin 762103। ଏହି ଆଡ୍ରେସ୍ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟକୁ ପଠାଇବାକୁ ପଡ଼ିବ। ଆଣ୍ଡ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 15 ଡିସେମ୍ବର ଏହାର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ ଏହି ଡେଟ୍ ମଧ୍ୟରେ ହିଁ ଆବେଦନ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବି। ଧନ୍ୟବାଦ।